ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଶ୍ୱିନୀ ଆପଣଙ୍କୁ ଜାଗ ଓଡ଼ିଶା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତାହା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦୁଷ୍ଟା ଭାର୍ୟା ଶଠଂ ମିତ୍ରଂ ଭୃତ୍ୟଶ୍ଚୋତ୍ତରଦାୟକଃ ସମର୍ପେ ଗୃହେ ବାସୋ ମୃତ୍ୟୁରେବ ନ ସଂଶୟଃ। ଏହାର ଅର୍ଥ ହେଉଛି, ଦୁଷ୍ଟା ପତ୍ନୀ, ଶଠ ମିତ୍ର, ପ୍ରତ୍ୟୁତ୍ତର ଦେଉଥିବା ସେବକ ତଥା ସାପପୂର୍ଣ୍ଣ ଗୃହରେ ରହିଲେ ତାହା ମୃତ୍ୟୁର କାରଣ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି, ଏହି ଚାରିଜଣ ଯେକୌଣସି ବ୍ୟକ୍ତିଙ୍କ ପାଇଁ ଜୀବନ କାଳରେ ମୃତ୍ୟୁ ସମାନ ମନେ ହୋଇଥାଏ। ଦୁଷ୍ଟ ଦୁଶ୍ଚରିତ ପତ୍ନୀ, ଦୁଷ୍ଟ ମିତ୍ର, ଜବାବ ଦେଉଥିବା ବା ମୁଖରା ଚାକର, ଏ ସମସ୍ତଙ୍କୁ ତ୍ୟାଗ କରିଦେବା ଦରକାର। ଘରେ ରହୁଥିବା ସାପକୁ ଯେପରି ହେଉ ମାରିଦେବା ଦରକାର। ଏପରି ନ କଲେ ବ୍ୟକ୍ତିର ଜୀବନ ଉପରେ ସଦାସର୍ବଦା ବିପତ୍ତି ମାଡ଼ି ଆସିଥାଏ। କାରଣ ଯେକୌଣସି ସଦ୍ ଗୃହସ୍ଥଙ୍କ ପାଖ ପାଇଁ ତାଙ୍କର ପତ୍ନୀ ଦୁଷ୍ଟା ହେବା ଏକ ମୃତ୍ୟୁ ସମାନ ଅଟେ ବୋଲି କୁହାଯାଇଛି ଶାସ୍ତ୍ରରେ। ସେହି ଲୋକ ଆତ୍ମହତ୍ୟା କରିବା ପାଇଁ ଅନ୍ୟୋପାୟ ହୋଇଉଠେ। ଏହି ସ୍ତ୍ରୀ ସବୁବେଳେ ସେହି ଲୋକଟି ପାଇଁ ଦୁଃଖର କାରଣ ରହିଥାଏ। ଏହି ପ୍ରକାର ନୀଚ ବ୍ୟକ୍ତି ଧୂର୍ତ୍ତ ହୋଇଥିଲେ ମଧ୍ୟ ମିତ୍ର ରୂପରେ ଯେକୌଣସି ବ୍ୟକ୍ତିଙ୍କ ପାଖକୁ ଆସି ବସନ୍ତି, ତେବେ ସେ ନିଶ୍ଚିତ ଭାବରେ ସେହି ବ୍ୟକ୍ତିଙ୍କ ପାଇଁ ଅହିତକର ବୋଲି ସାବ୍ୟସ୍ତ ହୋଇଥାଏ। ସେବକ ବା ଚାକର ମଧ୍ୟ ଗୃହର ଗୁପ୍ତ ଭେଦକୁ ଜାଣିଥାନ୍ତି। ସେ ଯଦି ନିଜ ମାଲିକଙ୍କ ଆଜ୍ଞାକୁ ପାଳନ ନ କରୁଥାଏ, ତେବେ ସେ ବିପଦର କାରଣ ହୋଇଉଠେ। ତାହାକୁ ମଧ୍ୟ ସାବଧାନତାର ସହିତ ନଜର ଦେବାକୁ ପଡ଼ିଥାଏ। ତେଣୁ ଦୁଷ୍ଟା ସ୍ତ୍ରୀ, ଛଳନା ପ୍ରିୟ ବନ୍ଧୁ ଓ ମୁଖରା ଚାକର କେତେବେଳେ ବି ହେଲେ ଧୋକା ଦେଇଦେବାର ସମ୍ଭାବନା ରହିଥାଏ। ଏଣୁକରି ଏହି ସ୍ଥଳରେ ପତ୍ନୀର ଆଜ୍ଞାକାରିଣୀ ବା ପତିବ୍ରତା ହେବା, ମିତ୍ରର ବୁଦ୍ଧିମାନତା ଓ ବିଶ୍ୱସନୀୟ ହେବା ଏବଂ ଚାକରର ମାଲିକ ପ୍ରତି ଶ୍ରଦ୍ଧାବାନ ହେବା ଏକାନ୍ତ ଆବଶ୍ୟକ। ଏହାର ବିପରୀତ କ୍ରିୟା ହେଲେ କେବଳ କଷ୍ଟ ହିଁ କଷ୍ଟ ମିଳିଥାଏ। ଏଇଥିରୁ ବ୍ୟକ୍ତିଙ୍କୁ ଦୂରେଇ ରହିବା ଦରକାର, ନହେଲେ ଏହିପରି ବ୍ୟକ୍ତି କେତେବେଳେ ବି ମୃତ୍ୟୁ ଦ୍ୱାରା ଆକ୍ରାନ୍ତ ହୋଇଉଠିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ତାହା ସହିତ ଆମ ଜାଗ ଓଡ଼ିଶା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।